ମାନେ କଣ ଛେଞ୍ଚୁଛ? ପଣସ ମଞ୍ଜି ହାଣ୍ଡି ତାର ଛେଚୁଛି ଛେଚିକି ପତୁଆ କରି ବାଟନ ଦେଇଛି ବେସର ବାଟନ ଦେଇଛି ପତୁଆ ଦେଖୁଛି ପଣସ ମଞ୍ଜି ଦେଖୁଛି ଛେଚା ହେଇଛି ବୁଝିପାରୁଛୁ ଛେଚିକି ପତୁଆ କରି ଆଗରୁ କେବେ ହେଇଥିଲା ନା ଫାଷ୍ଟ? ଫାଷ୍ଟ କରୁଛି ଫାଷ୍ଟ ବାଟନ ବାଟିକି ଛେଚିକି ରଖିଛି ପତୁଆ କରିକି ବଢ଼ିଆ ଲାଗିବ। ପ୍ଲେନ୍ ହବ କି? ହଁ ନା ମାନେ ବେଶୀ ପ୍ଲେନ୍ ହବନି ମାନେ ଅଳ୍ପ ଛେଚା ছিল। এটা তাহলে ফার্স্ট টাইম করছি ভাল লাগবে তো ଦେଖିବା ଭଲ ଲାଗୁଛି କି ନାହିଁ ଖାଇକି ଥରେ ଦେଖିବା ଯଦି ଭଲ ଲାଗେ ତାହେଲେ ଆହୁରି କରିବା ମତେ ପାଡ଼ି ଦିଆ ଗଲା ସେଟା କଣ ଖାଇଛି ପଣସ ମଞ୍ଜି ଛେଚିକି କରିବା ବଢ଼ିଆ ଲାଗିବ ଆଜି ଖାଇବୁ ନା ବୁଝିପାରୁଛୁ ବାଟନ ଦେମି ବାଟଣ ବାଟଣ କେତେ ଗଲା ପଣସ ମଞ୍ଜି ଛେଚିକି ରଖିଥିଲି ପକାଗଲା ପଣସ ମଞ୍ଜି ଛେଞ୍ଚା ହଳଦୀ ଦେଇଦେବି ଲୁଣ ଗୋଟେ ସିଝେଇ ଦେମି ଟିକେ ଢାଙ୍କି ଦେମି ପୁଣି ତାପରେ ଏ କ'ଣ ରଖା ହେଇଛି ଦେଖିବା ଡାଲି ଢାଙ୍କୁଣି ଦିଆହେଇଛି ଆଉ ଢାଙ୍କୁଣି ଦିଆହେଇସାରିଲାଣି କି ପତଳା ହେଇଗଲା କଥା ହେଇଗଲା ଖାଇବ କି ହଁ ଖାଇକି ଦେଖ ନା କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍ କରିଛି ଖିଆ ଖାଇକି ଦେଖିବା ବଢ଼ିଆ ଲାଗୁଛି ବହୁତ ବଢ଼ିଆ ଭଲ ଲାଗୁଛି ହଁ ଭଲ ଲାଗୁଛି ତ ହଁ